नमस्कार कलिंग खबर को स्वागत करुछि मु प्रवीण प्रथम हेडलाइंस। मद व्यवसायी टंका देखी आयकर अधिकारी टेरार, बस्ता बस्ता टंका गणी मेसीन बी हालिया। बहुत डिस्टिलरी प्राइवेट लिमिटेड रे द्वितीय दिन रे भी आयकर रेड, ओडिशा समेत तीन राज्य में 25 रु अधिक स्थान रे चढ़ऊ। तेलंगाना रे रेवंत जुगर आरंभ, मुख्यमंत्री भावे शपथ नेले रेवंत रेड्डी। एलबी स्टेडियम रे आयोजित समारोह रे शपथ पाठ कराइले राज्यपाल तमिलसाई सुंदरजा राजन। अन्य 11 मंत्री भी नेले शपथ, सामिल हेले गांधी परिवार एवं इंडिया मेंटर नेता। पूरी बड़दाण्ड में भक्तों पर हेब सेड व्यवस्था। मरीचिकोट छक सिंहद्वार पर्यंत सेड उच्छेद होउची। श्रीनगर पार्श्वरे नरेन्द्र महला सेपटे परिक्रमा प्रकल्प लोकार्पण पर यज्ञस्थल अनुध्यान कला। ओडिशा रे चासी को मुंड रे चड़क पकाइला मेघजम। प्रबल वर्षा रे सह सह हेक्टर जमी रे फसल नष्ट। 12 सुधा क्षयक्षति रिपोर्ट देबाकु जिल्लापाल एसआरसी को निर्देश। एपटे कोहला पागो परे खसिबो पारद, 3-5 डिग्री कमिबो राति तापमात्रा। एवं आंतराज्य फेक सिम कार्ड गैंग्र पर्दाफाश। पश्चिमबंग मुर्शिदाबाद्रु मास्टरमाइंड गिरफ। तीन दिनिया ट्रांजिट रिमांड भुवनेश्वर आणुची क्राइम ब्रांच एसटीएफ। ओडिशा पश्चिमबंग झारखंड बिहार रे सक्रिय चलीथला राकेट। संपूर्ण खबर को आसवा मद व्यवसायी टंका देखी आयकर अधिकारी ताजुब। दुई दिन हला रेड चली, बिड़ा बिड़ा टंकारे आलमीरा भर्ती होई। जोटी खोजिबो बाहरुची पुड़ा पुड़ा टंका, एत्ते टंका जे गणी गणी मेसीन भी हालिया होगलाणी। टिकस फांकी अभियोग रे मद एवं स्पिरिट प्रस्तुतकारी कंपनी बौद्ध डिस्टिलरी प्राइवेट लिमिटेड उपरे आयकर विभाग रेड करिछि। आज द्वितीय दिन रे भी चढ़ऊ जारी रहिछि। ओडिशा पश्चिमबंग एवं झारखंड प्राय 25 स्थान रे चढ़ऊ करिछंती आयकर विभाग अधिकारी। भुवनेश्वर खोर्धा संबलपुर बौद्ध बलांगीर एवं रायगढ़ राज्य बाहर बीतवा 25 रु अधिक स्थान रे चढ़ऊ बेले पुड़ा पुड़ा टंका मिली। संबलपुर धनुपाली एक देशी मद भाटी उपरे भी आईटी चढ़ऊ करिछि। तीनटी टीम ए चढ़ऊ में सामिल होती। झारखंड कांग्रेस राज्यसभा सांसद धीर साहू को मद कारखाना सहित डिस्टिलरी प्राइवेट लिमिटेड एवं रानी सती ग्रुप अफ कंपनी उपरे पंजा मारी आयकर विभाग। विभिन्न स्थान में चढ़ऊ बेले घर चटाण, ड्रॉइंग रूम, पलंग, रोसई घर बिड़ा बिड़ा टंका बाहरी। एत्ते टंका जे विलंबित राति जाए टंका गणा जा। तेबे जबत टंकार परिमाण ए संपर्क में आयकर विभाग पक्षर किसी ए पर्यंत कहुना। चढ़ऊ बेले बहु गुरुत्वपूर्ण कागजपत्र भी जबत हो। बौद्ध रांभिकटा गाँ निकटने डिस्टिलरी प्राइवेट लिमिटेड संस्था उपरे चढ़ऊ में 12 टीम सामिल थे। से रायगढ़ सहर गांधीनगर ठारे मद बेपारी घरे एवं ऑफिस रे आयकर विभाग चढ़ऊ करिथिला। से पुरुणा कटकर व्यवसायी अशोक कुमार अग्रवाल को रानी सती राइस मिल बासहवन एवं विभिन्न स्थान रे आयकर विभाग अधिकारी चढ़ऊ करिछंती। कोलकाता एवं रांची में चढ़ऊ होता सूचना मिली। संस्थार ऑफिस निर्देशक एवं एमडी घरे रेड करिछंती आयकर विभाग अधिकारी। दीर्घ दिन हेब कंपनी विभिन्न उपाय रे आयकर फांकीबा अभियोग होइथिला। ए चढ़ऊर प्रत्येक मुहूर्त में नुआ नुआ अपडेट सब सामना को आसुची। आम प्रिंसिपल करेस्पोंडेंट पी हेमंत कुमार आम सहित किसी बड़ अपडेट नहीं सामना को आसुचंती। हेमंत आउ किछ अपडेट सामना को आसुची कि बड़ चर्चा ए पर्यंत जहाँ भी बा जो जगार भी चढ़ऊ होउची से जगार पुड़ा पुड़ा टंका गदा गदा टंका मिलुची। आउ को जगार एबे चढ़ऊ चली आउ कौन अपडेट ए खबर रे? देखंतु प्रवीण वर्तमान द्वितीय दिन रे भी जोरदार चढ़ऊ चली। एथिरे हैदराबाद रो आयकर विभाग रो वरिष्ठ अधिकारी माने आसीथिबा कथा सूचना को आसुची। आज जो भाव रे एठारे भुवनेश्वर रे जो
ଘର ରହିଛି ପଳାଶପଲ୍ଲୀ ଠାରେ ତାଙ୍କର ବିଡିପିଏଲ ଯୋଉଟା ବୌଦ୍ଧ ଡିଷ୍ଟିଲରିଜ୍ ପ୍ରାଇଭେଟ୍ ଲିମିଟେଡ୍ ତାଙ୍କର ସେଠାରେ ମଧ୍ୟ ଚଢ଼ଉ କରାଯାଇଛି। ତ ଏତେ ପରିମାଣରେ ଯୋଉ ଟଙ୍କା ଶହ ଶହ କୋଟି ଟଙ୍କାର ଯୋଉ ଜବତ ହୋଇଛି ନଗଦ ଟଙ୍କା ସେଥିପାଇଁ ମଧ୍ୟ ସେ ନେଇକିରି ମଧ୍ୟ ଖୋଳତାଡ଼ କରାଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ହାର୍ଡ ଡିସ୍କ ମିଳିଛି, ଆଉ ଯୋଉଭଳି ଭାବରେ ତଥ୍ୟ ମିଳିଛି ତାଜୁବ କଲା ଭଳି ତଥ୍ୟ ରହିଛି। ଦୀର୍ଘ ଦିନ ଧରି ଏଇ ବିଡିପିଏଲ ର ଯୋଉ ଆନ୍ସିଲାରି କମ୍ପାନିଜ୍ ରହିଛି ସେମାନେ ସବୁ ଆୟକର ଫାଙ୍କି ଆସୁଥିଲେ, ତ ସେ ନେଇକିରି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବରେ କେତେ ପରିମାଣ ଜଣାପଡ଼ୁନାହିଁ, କିନ୍ତୁ 250 କୋଟି ପାଖାପାଖି ଆୟକର ବିଭାଗ ନଗଦ ଟଙ୍କା ଜବତ କରିଛି। ହେମନ୍ତ, କେତେବେଳେ କେବଳ ଆୟକର ଫାଙ୍କି ହିଁ ଏତେ ଟଙ୍କା ଯୋଗାଡ଼ କରାଯାଇଛି ବା ଜମା କରିକି ରଖାଯାଇଥିଲା, ନା ପ୍ରକୃତରେ ଆଉ ବି କିଛି କମ୍ପାନୀ କାରବାର ଚଳେଇଥିଲା ଯାହା ଏବେ ସାମ୍ନାକୁ ଆସିବ? ଦେଖନ୍ତୁ, ବଳଦେବ ସାହୁ ଆଣ୍ଡ ସନ୍ସ ତାଙ୍କର ଯୋଉ କମ୍ପାନୀ ରହିଛି, ସେହି କମ୍ପାନୀର ବିଭିନ୍ନ ଡିଷ୍ଟିଲେରି ବ୍ୟବସାୟ ସହିତ ଇନଫ୍ରାଷ୍ଟ୍ରକ୍ଚର ଯୋଉଭଳି ଭାବରେ ଫ୍ଲାଇ ବ୍ରିକ୍ ମଧ୍ୟ ରହିଛି ଓ ଅନ୍ୟାନ୍ୟ ସବୁ ଆନ୍ସିଲାରି କମ୍ପାନୀ ରହିଛି, ଆଉ ଏହାର ଲିଙ୍କ ମଧ୍ୟ ଝାଡ଼ଖଣ୍ଡ ଯାଉଛି। ଯୋଉଭଳି ଭାବରେ ଝାଡ଼ଖଣ୍ଡର ଦୁଇଥର ରାଜ୍ୟସଭା ସାଂସଦ ଧୀରଜ ସାହୁ ତାଙ୍କର ମଧ୍ୟ 2 ଜାଗାରେ ଚଢ଼ଉ ଚାଲିଛି, ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ଚଢ଼ଉ ଚାଲିଛି। ତାଙ୍କର 2019 ମସିହାରେ ମଧ୍ୟ ଏଭଳି ଭାବରେ ଇନକମ୍ ଟ୍ୟାକ୍ସ ରେଡ୍ ହୋଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି 3ଟି ରାଜ୍ୟରେ ଯୋଉ ଚଢ଼ଉ ହେଇଛି, ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡ, ଏଥିରେ ସେଇ ବଳଦେବ ସାହୁ ଆଣ୍ଡ ସନ୍ସ ତାଙ୍କର ଯୋଉ କାରବାର ରହିଛି, ତାଙ୍କର ବିଭିନ୍ନ ସମ୍ପର୍କୀୟ, ତାଙ୍କର ଯୋଉ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, କମ୍ପାନୀ ଡିରେକ୍ଟର ଅଛନ୍ତି, ସେ ସମସ୍ତଙ୍କର ବାସଭବନ ଘର ବିଭିନ୍ନ ଅଞ୍ଚଳରେ ଚଢ଼ଉ ହୋଇଛି। 25ରୁ ଅଧିକ ସ୍ଥାନରେ ଚଢ଼ଉ ହୋଇଛି। ଆଜି ଦ୍ୱିତୀୟ ଦିନରେ ଏବେ ବି ଚଢ଼ଉ ଜାରି ରହିଛି। ତେବେ ବରିଷ୍ଠ ଯୋଉ ଅଧିକାରୀ ମାନେ ହାଇଦ୍ରାବାଦରୁ ଆସିଛନ୍ତି, ସେମାନେ ଡେପୁଟି ଡାଇରେକ୍ଟର ଜେନେରାଲ ଲେବଲ ର ଡାଇରେକ୍ଟର ଆସିଥିବା ଯାହା ସୂଚନା ମିଳୁଛି, ତ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ବଡ ଧରଣର ରେଡ୍ ହୋଇଥିବାରୁ ଏଇ ବଡ ଅଫିସର ମାନେ ଆସିଛନ୍ତି, ତର୍ଜମା ଚାଲିଛି, ଆଉ ଯୋଉ ତଥ୍ୟ ସଂଗ୍ରହ କରାଯାଉଛି, ଯୋଉ ଇନ୍ଡିସ୍କ୍ରିମିନେଟରି ଯୋଉ ବିଲକୁଲ। ହେମନ୍ତ, ଏକ ବଡ ଧରଣର ଚଢ଼ଉ ସହିତ, ଏକ ବଡ ଧରଣର ରେଡ୍ ସହିତ ଆୟକର ବିଭାଗକୁ ବି ଗୋଟେ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ତେଲେଙ୍ଗାନାରେ ରେବନ୍ତ ଯୁଗର ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏ ରେବନ୍ତ ରେଡ୍ଡି। ହାଇଦ୍ରାବାଦର ଲାଲ ବାହାଦୁର ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ରେବନ୍ତଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ତାମିଲସାଇ ସୌନ୍ଦରଜା ରାଜନ। ରେବନ୍ତଙ୍କ ସହିତ ଅନ୍ୟ 11 ଜଣ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ବଟି ବିକ୍ରମାର୍କ ମାଲୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଅନ୍ୟ ମନ୍ତ୍ରୀମାନେ ହେଲେ ଦାମୋଦର ରାଜା ନରସିଂହା, ଉତ୍ତମ କୁମାର ରେଡ୍ଡି, ସୀତାକା ପୁନମ ପ୍ରଭାକର, ଶ୍ରୀଧର ବାବୁ, ତୁମାଲା ନାଗେଶ୍ୱର ରାଓ, କୋଣ୍ଡା ସୁରେଖା ଜୁପାଲ୍ଲି ଏବଂ କ୍ରିଷ୍ଣା ପଙ୍କୁଲେଟି। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାମିଲ ହୋଇଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବ କୁମାରଙ୍କ ସହିତ ଇଣ୍ଡିଆ ମେଣ୍ଟର ବହୁ ନେତା ଏଥିରେ ଉପସ୍ଥିତ ଥିବା ଖବର ବି ସାମ୍ନାକୁ ଆସୁଛି। ଶପଥ ଗ୍ରହଣ ସମାରୋହ ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା ଲାଲ ବାହାଦୁର ଷ୍ଟାଡିୟମ। 2013ରେ ଆନ୍ଧ୍ରପ୍ରଦେଶର ବିଭାଜନ ପରେ ପରେ ତେଲେଙ୍ଗାନାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ରେବନ୍ତ। ନଭେମ୍ବର 30 ତାରିଖରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କଂଗ୍ରେସ 67ଟି ଆସନରେ ବିଜୟୀ ହୋଇ ସରକାର ଗଠନ କରିଛି। ଭବ୍ୟ ହେବ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ଯଜ୍ଞସ୍ଥଳ ଏବଂ ବିଭିନ୍ନ ସ୍ଥାନ ଅନୁଧ୍ୟାନ କଲେ ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଅନୁଧ୍ୟାନ କରିଛନ୍ତି। ଯଜ୍ଞସ୍ଥଳ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଅନୁଧ୍ୟାନ କରାଯାଇଛି। ଜାନୁଆରୀ 17ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ଚାରିଧାମରୁ ବିଦ୍ୱାନ, ପଣ୍ଡିତ, ସାଧୁସନ୍ଥ ଏବଂ VVIP ଏଠି ଯୋଗଦେବେ। ଲାଇଭ୍ ଭିଡ଼ିଓ ଡିସ୍ପ୍ଲେ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଯଜ୍ଞ ପାଇଁ ସ୍ଥାନ ବି ଚିହ୍ନଟ ସରିଛି। ମାପଚୁପ ସହିତ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ ହେବ। ଲୋକାର୍ପଣ ଉତ୍ସବକୁ ଭବ୍ୟ କରାଯିବ। ଡିସେମ୍ବର 25 ସୁଦ୍ଧା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବ। ପ୍ରକଳ୍ପ ପାଇଁ
जमीदान करिथिबा जमीदाता नियोजित अधिकारी एवं कर्मचारी को सम्बर्धित करा साधु संथ एवं मठाधीश द्वारा अखंड नाम एवं संकीर्तन करा जिबो। पूर्व निर्धारित मत जो तारीख धार्य कर 15, 16 और 17 यज्ञ कार्य हम अंकुरारोपण ठीक आरंभ कर अन्य जहाँ जहाँ नीति रही श्रीमंदिर रीतिनीति अनुजाई से पूजा कार्य हम यज्ञ कार्य हम और तापर 17 तारीख में माननीय मुख्यमंत्री लोकार्पण करें से जो यज्ञ स्थल निरूपण जो चारिद्वार वेदपाठ हम तार स्थान निरूपण एवं जो आसवे विभिन्न निमंत्रित अतिथि मैंने से माने कोठी बसिबे एवं साधु संत माने जो आसिबे से मानन को पई स्थान निरूपण मध्य आज करा जाई छि। ता छडा जो माने सब भूमि जो माने डोनेट करथिले से समय रे प्रकल्प आरंभ समय रे विभिन्न अधिकारी माने एवं विभिन्न नियोग जो माने सब से समय रे गुरुत्वपूर्ण सहयोग दैछन्ति समस्त मध्य सम्मानित करा जिवा पई मंच प्रस्तुत होउ छि। पूरी बड़ दांड रे भक्तों पाई हेबो सेड व्यवस्था वर्ष तमाम रहिबो स्थायी सेड व्यवस्था सेड मध्यरे पानीय जल एसी एवं बसिबा पाई व्यवस्था करा जिवो। इंजीनियरिंग संस्था द्वारा मापचुप कार्य सरी मरीचिकोट छकरु सिंहद्वार पर्यंत दुई पार्श्वरे हेबो सेड व्यवस्था इने सूचना देछंती उपजिल्लापाल भवतारण साहू। पूरी श्रीमंदिर ऐतिह्य करिडर एवं स्थायी सेड पाई उच्छेद हेउछि श्रीनगर पार्श्वरे थिबा नरेन्द्र महला राघव दास मठ द्वारा परिचालित होता नरेन्द्र महला एने एक प्लाटून पुलिस फोर्स अग्निशम बाहन मुतयन होता बेले उपस्थित अच्छा मजिस्ट्रेट दुई महला विशिष्ट नरेन्द्र महला को उच्छेद करा जाउछि। तो माने जो आसुचंती से जो लंबा लाइन बा ये रोज से भल अनुभूति ने से हूँ गोटे सेड कर जो सेड्रे भक्त मैंने भल भाव आसीपर तेणुक से जो जिन भक्त मान सुविधापाई कराए समस्त स्टेक होल्डर सहित आलोचना कर। तेलंगाना एवं आंध्रे तांडव रचिला बात्या दक्षिण ओडिशार चाष उजाड़ी देला मेघजन विशेषकर कोरापुट नवरंगपुर मालकानगिरी गंजाम गजपति एवं कंधमाल वर्षा विपात देखा मिली वर्षा जो एकर एकर चाष जमी जलमग्न हो बिलरे उजुड़ी पड़ी पाचिला धान एवं मांडिया फसल अमल होगा कपा भी बतुरी जा पर चाष सब पानी रे भासुची बिलरे कोबी बैगण टमाटो सबू छिंछत्र होइपड़िछि एबे अमल समय रे वर्षा रे धान भिजुथुबारु चिंता रे चासी विभिन्न स्थान रे कियारी रे धान पड़ी रहिछि एमिति वर्षा हेउछि जे सबु किछि बर्बाद कर देछि। डिसेंबर 7-12 जाए कृषि विभाग अधिकारी छुट्टी बातिल तत्काल फसल क्षयक्षतिर आकलन पर छुट्टी बातिल करने को निर्देश देते मुख्य सचिव बात्या मेघजम प्रभाव में फसल नष्ट होता जिलागुड़िकर कृषि अधिकारी छुट्टी बातिल करा द्वितीय शनिवार और रविवार छुट्टी को बातिल करा। प्रीतिकांत नायक आम सीनियर करेस्पंडेंट आम सहित जोड़ी अधिक सूचना देवाई प्रीतिकांत एक बड़ खबर गोटेपटे मेघजाम प्रभाव द्वारा चासी कूल हंतसंत हो फसल नष्ट अनेक किसी क्षयति सही एभली स्थित कृषि अधिकारी छुट्टी को बातिल कर सरकार प्रवीण देखु गत काली अलरेडी सब जिलापाल मान चिठी लिखी 12 तारीख सुधा डिसेम्बर 12 तारीख सुधा जो क्षय क्षति हेची ये जो बात्या जो प्रभाव रे जो वर्षा हेची धान कथा कहतु बा रवि फसल जमी मुग बिरी एगुड़ी को केते क्षय क्षति हेची तार जॉइंट वेरिफिकेशन करके राजस्व विभाग अधिकारी और कृषि विभाग अधिकारी से माने जॉइंट वेरिफिकेशन करके रिपोर्ट 12 तारीख सुधा एसआरसी को दबा पाई चिट्ठी करा जाइछि सब जिलापाल मानको एबे यदि आपण देखिबे आज कृषि विभाग तरफ सब जिला कृषि अधिकारी आउ डेप्यूटी डायरेक्टर जो रही हॉर्टिकल्चर चिट्ठी करा जाए कृषि विभाग तरफ विशेष करके यदि आप देखिए जो रही मालकानगिरी कोरापुट रायगढ़ गजपति गंजाम कलाहांडी कंधमाल नवरंगपुर ये सब जिला गुड़िकरे अधिक परिमाण वर्षा होती बात्या जो तेणु ये जिला गुड़िकरे जो जो रही कृषि अधिकारी रही जदि आप देखिए जो छुट्टी 7-12 तारीख भितर छुट्टी को कैंसल करा समय छुट्टी मिली ना द्वितीय कथा आपड़ी आप देखिए जो जॉइंट वेरिफिकेशन हम से भाव 11 तारीख सुधा कृषि विभाग को समस्त क्षयति रिपोर्ट पठेवाई कृषि विभाग तरफ कहु निश्चित भाव
ଇଏ ଯୋଉ ଗୋଟେ ବଡ ଡେଭଲପମେଣ୍ଟ କହିପାରିବା ଯେ କୃଷି ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏଇ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରିବା ପାଇଁ। ୟାର ମାନେ ଏଇଆ କି ପ୍ରୀତିକାନ୍ତ, ଯେଉଁ ଚାଷୀମାନେ ଫସଲ ନଷ୍ଟ ଯୋଗୁଁ କ୍ଷତି ସହିଛନ୍ତି ସେମାନଙ୍କୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ ତାଙ୍କର କ୍ଷତିପୂରଣ ପାଇବା ପାଇଁ, ଏବଂ ଏ ଦିଗରେ ମଧ୍ୟ ସରକାର ଚିନ୍ତିତ ଅଛନ୍ତି କେମିତି ତାଙ୍କୁ ଶୀଘ୍ର ଫସଲ ଯେଉଁ ତାଙ୍କର କ୍ଷୟକ୍ଷତି ହୋଇଛି ତାର କ୍ଷତିପୂରଣ ମିଳିବ। ଦେଖିବେ ଯେତେବେଳେ ଲୋକଙ୍କର କାରଣ ଆପଣ ଧାନ ବିଲରେ ଯୋଉ ସବୁ ତଥ୍ୟ ଆସୁଛି, ଧାନ ବିଲରେ ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଧାନ ବିଲରେ ପାଣି ଆଣ୍ଠୁଏ ଲେଖା ଜମିଛି, ଧାନ ସବୁ ପଡିକି ରହିଛି। ତେଣୁ ଏ ସ୍ଥିତିରେ ଯେତେବେଳେ କ୍ଷୟକ୍ଷତି ରିପୋର୍ଟ କଥା ଏସ୍ଆର୍ସିଙ୍କ ତରଫରୁ କୁହାଯାଇଛି, ତେଣୁ ଯୋଉ ତୁରନ୍ତ କାରଣ ଆପଣ 12 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି, ତେଣୁ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ କ୍ଷୟକ୍ଷତି ହେଇଛି ଏ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ରହିଛି ରିଲିଫ କୋଡ ରହିଛି ସେଇ ଅନୁସାରେ ରାଜ୍ୟ ସରକାର 33% ଯୋଉଠି କ୍ଷୟକ୍ଷତି ହେଇଛି ସେଇମାନଙ୍କୁ ସେଇ ହିତାଧିକାରୀମାନଙ୍କୁ କ୍ଷତିପୂରଣ ଦେବେ। ତେଣୁ ଯୋଉ ଡେଡ୍ଲାଇନ୍ ରଖାହେଇଛି ସେ ଡେଡ୍ଲାଇନ୍ ଯେମିତି ମିଟ୍ କରିବ ସେଥିପାଇଁ କୃଷି ବିଭାଗ ଆଉ ରାଜସ୍ୱ ବିଭାଗ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଆଉ 12 ତାରିଖ ଭିତରେ ଅର୍ଥାତ 12 ତାରିଖ ସୁଦ୍ଧା ଏସ୍ଆର୍ସିଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ପ୍ରୟାସ କରିବା ପାଇଁ ଇଏ ସବୁ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ପ୍ରତିକାନ୍ତ ଅଧିକ ସୂଚନା ପାଇଁ। ମେଘଜୁମ୍ ବାତ୍ୟା ପ୍ରଭାବରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରଭାବିତ ହୋଇଛି ଫସଲ। ଫସଲ କ୍ଷୟକ୍ଷତି ଆକଳନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ରହିଛି ନିର୍ଦ୍ଦେଶ। ଉଭୟ କୃଷି ବିଭାଗ ଅଧିକାରୀ ଏବଂ ରାଜସ୍ୱ ଅଧିକାରୀ ମିଳିତ ଭାବେ ପ୍ଲଟ୍ ୱାରି ତଦନ୍ତ ପରେ ରିପୋର୍ଟ ଦେବେ। ପ୍ରତି ଗାଁ ପଞ୍ଚାୟତରୁ ଆସିଥିବା ତଥ୍ୟର ପୁନର୍ତଦନ୍ତ କରି ଅନୁଧ୍ୟାନ କରି ଉଭୟ ବିଭାଗର ଉପରିସ୍ଥ ଅଧିକାରୀମାନେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବେ। ଆଗାମୀ 2-3 ଦିନ ମଧ୍ୟରେ ଜିଲ୍ଲାପାଳମାନେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ଏସ୍ଆର୍ସି। ବାତ୍ୟା ପ୍ରଭାବରେ 2 ଦିନ ଧରି ଲାଗି ରହିଥିଲା ବର୍ଷା, ଏଥିରେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଗତକାଲି ରାତିଠାରୁ ସୁନ୍ଦରଗଡ଼ ଜିଲ୍ଲାରେ ବି ବର୍ଷା ହୋଇଛି। ଅଦିନିଆ ବର୍ଷାର ଅଧିକ ପ୍ରଭାବ ଚାଷ ଉପରେ ପଡ଼ିଛି। ଜିଲ୍ଲାପାଳଙ୍କ ରିପୋର୍ଟ ପ୍ରଦାନ ପରେ ସହାୟତା ରାଶି ପ୍ରଦାନ କରାଯିବ। ତ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଆମ ରାଜସ୍ୱ ବିଭାଗର ଅଧିକାରୀ ସେମାନେ ଜଏଣ୍ଟଲି ଭିଲେଜ ୱାଇଜ ପଞ୍ଚାୟତ ୱାଇଜ ବ୍ଲକ ୱାଇଜ ଇନକ୍ୱାରି କରିବେ। ଇନକ୍ୱାରି କରିକି ଜିଲ୍ଲାପାଳମାନଙ୍କୁ ଗୋଟେ ରିପୋର୍ଟ ଦେବେ ଯାହାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ତଥା ରାଜସ୍ୱ ଡିପାର୍ଟମେଣ୍ଟର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଟେଷ୍ଟ ଚେକ୍ କରିବେ। କରିକି ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ ସବସିଡ଼ି ଯାହା ତାଙ୍କର ପ୍ରାପ୍ୟ ହେବ ସେମାନଙ୍କୁ ଦିଆଯିବ। ପଟ୍ଟାଙ୍ଗୀରେ ସର୍ବାଧିକ 100 mm ଅଧିକା ବର୍ଷା ହୋଇଛି, ଅଲଗା ଜାଗାରେ 100 mm କମ୍ ବର୍ଷା ହୋଇଛି, କିନ୍ତୁ ଯେହେତୁ 2-3 ଦିନ ଧରି ମଧ୍ୟ ବର୍ଷା ହୋଇଛି ତେଣୁ ଆଶା କରୁଛୁ କ୍ଷେତ୍ରରେ ଅଧିକାରୀମାନେ ଆକଳନ କଲା ପରେ ଡିଟେଲ ରିପୋର୍ଟ। ଲଘୁଚାପ ଦୁର୍ବଳ ହେବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ସହିତ ଆକାଶ ମେଘୁଆ ରହିଛି, ଫଳରେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ 2-3 ଡିଗ୍ରୀ ଅଧିକ ରହିଛି। କୋହଲା ପାଗ ପ୍ରଭାବ କମିବା ପରେ ବାଦଲ ହଟିବା ସହିତ ରାତି ତାପମାତ୍ରା ଆଗାମୀ 2-3 ଦିନରେ  3-5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସମ୍ଭାବନା ଅଛି, ଫଳରେ ରାତି ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିବା ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ଦୁର୍ବଳ ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଆଜି କେନ୍ଦୁଝର ମୟୂରଭଞ୍ଜରେ ହାଲୁକା ବର୍ଷା ସମ୍ଭାବନା ଅଛି, ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। କୋହଲା ପାଗ ପ୍ରଭାବରେ ତଳମୁହାଁ ରାଜଧାନୀ ତାପମାତ୍ରା ଗତ 2 ଦିନ ତୁଳନାରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। मैक्सिमम टेम्परेचर अभी क्लाउडिनेस क्लियर होने के बाद इंक्रीज कर जाएगा कल से ही और स्वाभाविक स्थानों पर आ जाएगा। मिनिमम टेम्परेचर अभी अगला 2-3 दिन का अंदर मोस्ट ऑफ द प्लेसेस में 3-5 डिग्री तक फॉल करने का चांसेस है। इसके बाद से मिनिमम टेम्परेचर अभी स्वाभाविक में आने का चांसेस है। जैसे भुवनेश्वर सिटी में मिनिमम टेम्परेचर कल 17-18 का बीच में रहने का चांसेस है और मैक्सिमम टेम्परेचर आज 25 कल 28 डिग्री सेल्सियस के आसपास रहने का चांसेस है। भुवनेश्वर सिटी में आज जनरली क्लाउडी स्काई रहेगा, कुछ कुछ स्थानों पर हल्का बारिश का भी पॉसिबिलिटी है। अमय रंजन सिंह आम सीनियर रिपोर्टर जोड़ी होती अधिक सूचना देवा पाई। अमय, लघुचाप दुर्बल हेबा परे परे राति तापमात्रा आज टु कमिबारे लागिबो, आउ कोन सब परिवर्तन आम देखा पाइबा पानी पागरे?
ଦେଖନ୍ତୁ ପ୍ରବୀଣ, ସବୁଠୁ ବଡ କଥା ରହୁଛି ଯେଉଁଭଳି ଭାବରେ ଆମେ ଟ୍ୱିନ୍ ସିଟିରେ ଦେଖୁଥିଲେ ପାଗ କୋହଲା ରହିଥିଲା ଏବଂ ଏହି କୋହଲା ପାଗ ଫଳରେ ତାପମାତ୍ରା ହଠାତ୍ ତଳକୁ ଖସିଥିଲା ଏବଂ ଯେତେବେଳେ ଚାଦର କମଳ ଖୋଜା ପଡିଥିଲା। ଅନ୍ୟ ପକ୍ଷରେ ଆମେ ଦେଖୁଥିଲେ ବାତ୍ୟାର ଅନ୍ୟ ସମୟରେ ବର୍ଷା ହଉଥିଲା, ଓଡ଼ିଶାରେ କିନ୍ତୁ ଯେତେବେଳେ ଥଣ୍ଡା ପ୍ରଭାବ ହଠାତ୍ ଥଣ୍ଡା ପ୍ରଭାବ କୋହଲା ପାଗ ପରିଲକ୍ଷିତ ହେଇଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଆସନ୍ତାକାଲିଠାରୁ କାଲିଠାରୁ ପାଗ ଫିଟିବ ବା ପାଗ ଖୋଲିବ। କିନ୍ତୁ ଅନୁମାନ କରାଯାଉଛି ଯେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ହାଲୁକା ରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇପାରେ, ଯେହେତୁ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ପକେଟରେ ବର୍ଷା ହେବା ନେଇ ଅନୁମାନ ମଧ୍ୟ କରାଯାଉଛି। ଯଦି ଆପଣ ଦେଖିବେ ଗତ 24 ଘଣ୍ଟା ଭିତରେ କୋଟପଡ଼ା, କୋରାପୁଟ କୋଟପଡ଼ାରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କିଛି ସମୟ ପୂର୍ବରୁ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏଚ୍ଆର୍ ବିଶ୍ୱ ଯୋଉ କଥା କହୁଛନ୍ତି, ଆସନ୍ତାକାଲି ମଧ୍ୟ ଟ୍ୱିନ୍ ସିଟିରେ ପାଗ ସାଧାରଣତଃ ଭାବରେ ମେଘୁଆ ରହିପାରେ ଏବଂ ତାପମାତ୍ରା ଦିନର ତାପମାତ୍ରା 25 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଯାହାକି ଆଜି ଥିଲା 23 ଡିଗ୍ରୀ ଏବଂ ଆସନ୍ତାକାଲି ଯୋଉ ଅନୁମାନ କରାହଉଛି 25 କିମ୍ବା ତାଠୁ ଅଧିକ ଯାଇପାରେ। ଅର୍ଥାତ୍ ଅମ୍ୟ ମିଗଜମ୍ ପ୍ରଭାବରେ ଆମେ ଦେଖିବାକୁ ପାଇଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଲା, କିନ୍ତୁ ରାଜ୍ୟରେ ଏମିତି ବି କିଛି ଜିଲ୍ଲା ଥିଲା ଯେଉଁ ଜାଗାରେ ମେଘୁଆ ପାଗ ଏବେ ବି ଅଛି। ଅର୍ଥାତ୍ ୟାର ମାନେ ଏଇଆ, ଆସନ୍ତାକାଲି ଠାରୁ ବି ଏଇ ମେଘୁଆ ଜାଗା ବା ଆମେ କହିପାରିବା ଯେଉଁ ଜାଗାରେ ବର୍ଷା ହୋଇଛି ଏବଂ ଯେଉଁ ଜାଗାରେ କେବଳ ମେଘୁଆ ପାଗ ଅଛି, ଏଇ ସ୍ଥାନମାନଙ୍କରେ ବି ପାରଦ 3-4 ଡିଗ୍ରୀ କମିବା ଆରମ୍ଭ ହେବ। ନିଶ୍ଚିତ ପକ୍ଷେ, ଯେହେତୁ ପାଗ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ମେଘୁଆ ପାଗ ରହିପାରେ, କିନ୍ତୁ 9 ତାରିଖ ପରେ ପାଗ ସମ୍ପୂର୍ଣ୍ଣ ବଦଳିବ। ଅର୍ଥାତ୍ ପୁରା ଡ୍ରାଏ ୱେଦର ରହିବ 13 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଅମୀୟ, ଅଧିକ ସୂଚନା ପାଇଁ ଅମୀୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହ ଯୋଡ଼ି ହୋଇଥିଲେ। ମେଘୁଜମ୍ ପ୍ରଭାବରେ ତାମିଲନାଡୁରେ ଉପୁଜିଥିବା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ଙ୍କ ସହିତ ବାତ୍ୟା ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ସ୍ଥାନରେ ଉପୁଜିଥିବା ବନ୍ୟା ଭଳି ପରିସ୍ଥିତି, ରିଲିଫ୍ ଏବଂ ସହାୟତା ନେଇ ରାଜନାଥ ଏବଂ ଷ୍ଟାଲିନ୍ ଆଲୋଚନା କରିଛନ୍ତି। ପରେ ଅନ୍ୟ ଅଧିକାରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥିତିରେ ଖୁବ୍ ଶୀଘ୍ର ସୁଧାର ନେଇ ଆଶା ରଖିଛନ୍ତି ରାଜନାଥ। ଏହି ଅବସରରେ ବିପର୍ଯ୍ୟୟ ପ୍ରଶମନ ନେଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ତାମିଲନାଡୁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିକୁ କେନ୍ଦ୍ର ସରକାର 450 କୋଟି ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଯୋଗାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ 450 କୋଟି ଟଙ୍କା ସହାୟତା କରିଛନ୍ତି 450 କୋଟି ଟଙ୍କା ସହାୟତା କରିଛନ୍ତି କେନ୍ଦ୍ର ସରକାର। ଚେନ୍ନାଇରେ ଗତ କିଛି ବର୍ଷ ଧରି ସହରାଞ୍ଚଳ ବନ୍ୟା ସ୍ଥିତି ଉପୁଜିବା ପରେ କେନ୍ଦ୍ର ସରକାର ସହରାଞ୍ଚଳ ବନ୍ୟା ପରିଚାଳନା ପାଇଁ 500 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି। ପରେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜନାଥ ସିଂ। Prime Minister Narendra Modi is personally overseeing the response to the current crisis and has spoken to the CM Honorable Stalinji also. He has asked Minister of Home Affairs and the Cabinet Secretary to deploy all necessary resources, human and material necessary resources for assisting the people of Tamil Nadu. I have also been directed by the Prime Minister to personally monitor the situation here and the appropriate response required. ଭୁବନେଶ୍ୱରରେ ବିଶୁଦ୍ଧ ରହିବ ଦୟା ନଦୀର ଜଳ। ଗଙ୍ଗୁଆ ଏବଂ ଦୟା ନଦୀ ସଂଯୋଗ ସ୍ଥଳରେ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦୟା ନଦୀର ପାଣିକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଗୁରୁତ୍ୱ ଦିଆଯାଇଛି। ଦୁଇ ନଦୀର ସଂଯୋଗ ସ୍ଥଳରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ସ୍ୱେରେଜ ବ୍ୟବସ୍ଥାରେ ସଂଯୁକ୍ତ ହେବ ସବୁ ଅଞ୍ଚଳର ଘର, ବସ୍ତି ସମେତ ସହରର ସବୁ ଘର ସଂଯୁକ୍ତ ହେବ। ପ୍ରଦୂଷଣ ଉପରେ BMC, SPCB ଏବଂ ୱାଟକୋର ରହିବ ନଜର। ସହରର ନର୍ଦ୍ଦମା ପାଣିର ନିୟମିତ ବୈଷୟିକ ଯାଞ୍ଚ ହେବ। ବର୍ଜ୍ୟବସ୍ତୁ ଏବଂ ଜଳର ବିଶୋଧନ ଉପରେ ରହିବ ନଜର। ବର୍ଜ୍ୟବସ୍ତୁ ସୃଷ୍ଟିକାରୀ ଶିଳ୍ପାନୁଷ୍ଠାନ ଉପରେ ବି ତୀକ୍ଷ୍ଣ ନଜର ରଖାଯିବ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜାତା, ପୁରା ଖବର କୁହନ୍ତୁ। ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଦୟା ନଦୀର ଜଳ ଦିନକୁ ଦିନ ପ୍ରଦୂଷଣ ମୁକ୍ତ ହେଇ ଯାଉଛି ଏବଂ ତାକୁ ପ୍ରଦୂଷଣ
ବହୁତ ପ୍ରଦୂଷଣ ସେଠା ବଢୁଛି ଦୟାନଦୀରେ, ତାକୁ ଦୃଷ୍ଟିରେ ରଖି ଆଜି 5G ବା ନବୀନ ଓଡ଼ିଶା ଅଧ୍ୟକ୍ଷ ଯିଏ ଭିକେ ପାଣ୍ଡିଆନ ରହିଛନ୍ତି, ସେ ତାର ଏକ ସମୀକ୍ଷା ବୈଠକ କରିଛନ୍ତି ଯେ ଗଙ୍ଗୁଆ ଓ ଦୟାନ ନଦୀର ଜଳ ଯେଭଳି ପ୍ରଦୂଷଣ ମୁକ୍ତ ରହିବ, ଯେଉଁଭଳି ଭାବରେ ସେଠିକି ସ୍ୱରେଜ ଟାଙ୍କିର ପାଣି ବି ଛଡ଼ାଯାଉଛି ଏବଂ ଲୋକମାନେ ମଧ୍ୟ ତାକୁ ମିସ୍ୟୁଜ୍ କରୁଛନ୍ତି, ତାକୁ କିଭଳି ପ୍ରଦୂଷଣ ମୁକ୍ତ ରଖିବେ ଏବଂ ଦୟା ଓ ଗଙ୍ଗୁଆ ନଦୀର ସଂଯୋଗ ସ୍ଥଳରେ ସେଥିପାଇଁ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କିଛି କିଛି ଜାଗାରେ ବସ୍ତି ଅଞ୍ଚଳ ଏବଂ ଘରର ସହିତ ସମସ୍ତ ନାଳ ନର୍ଦ୍ଦମା ପାଣି ବା ସ୍ୱରେଜ ବ୍ୟବସ୍ଥାର ପାଣି ଗୁଡାକ ମଧ୍ୟ ଦୟାନଦୀକୁ ଛାଡି ଦିଆଯାଉଛି, ଯୋଉଥି ଯୋଗୁଁ ସେ ପ୍ରଦୂଷଣ ସେଠି ବଢିବାରେ ଲାଗିଛି ଦୟାନଦୀ ଆଉ ଗଙ୍ଗୁଆ ନଦୀରେ। ଏହାକୁ ଦୃଷ୍ଟିରେ ରଖି କିଭଳି ଦୟା ଆଉ ଗଙ୍ଗୁଆ ନଦୀ ପ୍ରଦୂଷଣ ମୁକ୍ତ ରହିବ ତା ଉପରେ ନଜର ରଖିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମ, ଏହି ତିନୋଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଦୟାନଦୀ କିଭଳି ଦୟାନଦୀର ପାଣି କିଭଳି ପ୍ରଦୂଷଣ ମୁକ୍ତ ରଖାଯିବ ତା ଉପରେ ନଜର ରଖିବେ ଏବଂ ଲୋକମାନେ ଯେଉଁଭଳି ଭାବରେ ସଂଯୋଗ କରିଛନ୍ତି ନିଜ ନିଜର ସ୍ୱରେଜ ଟାଙ୍କି ବା ସ୍ୱରେଜ ବ୍ୟବସ୍ଥାକୁ ଯେଭଳି ଲିଙ୍କ କରିଛନ୍ତି ତା ଉପରେ ମଧ୍ୟ ନଜର ରଖିବେ। ତା ସହିତ ଶିକ୍ଷାନୁଷ୍ଠାନ କୁହନ୍ତୁ କିମ୍ବା ଘର ଭିତରେ ସ୍ୱରେଜ ଲାଇନ ଯେଭଳି ସେଠିକି ଯୋଡି ନ ଦିଆଯିବ ସେ ଉପରେ ମଧ୍ୟ ଦୃଷ୍ଟି ରଖିବେ ଏବଂ ଦୂଷିତ ତଳକୁ ସ୍ୱରେଜ ଲାଇନ ସହିତ ସଂଯୋଗ ନ କରିବାକୁ ମଧ୍ୟ ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି ଏବଂ ଦୟାନଦୀ ଏବଂ ଗଙ୍ଗା ନଦୀ ଯେଉଁଭଳି ଭାବରେ ପ୍ରଦୂଷଣ ମୁକ୍ତ ରହିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି ଆଜିର ମିଟିଂରେ। ଏବଂ ଆଜିର ଏହି ବୈଠକ ଯାହା ବିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଯାହା ହୋଇଥିଲା ସେଥିରେ ପ୍ରଦୂଷଣ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମର ଉପସ୍ଥିତ ଥିଲେ ଅଧ୍ୟକ୍ଷ। ସମୟ ସରିଛି କଳିଙ୍ଗ ଖବରକୁ ଏଠି ରଖିବା। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ କଳିଙ୍ଗ TV.com ଏବଂ କଳିଙ୍ଗ TVର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ। ନମସ୍କାର।